सकाळे निष्पत्ति संध्यारे शपथ 10 तारीख सकाळे राज्य बीजेपी विधायक दल बैठक बसी नेता चयन करा जिवो एहा परे सरकार गठन लागी राज्यपाल निकट रखा जिवो दाबी संध्यारे शपथ नेबे नुवा मुख्यमंत्री शपथ समारोह रे प्रधानमंत्री नरेंद्र मोदी समेत पांच राज्य मुख्यमंत्री जोग देवार कार्यक्रम रही ଏହାକୁ ଦୃଷ୍ଟିରେ ରଖି ଜନତା ମଇଦାନରେ ଚାଲିଛି ପ୍ରସ୍ତୁତି ତେବେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ ତାହା ଏଯାଏ ସ୍ପଷ୍ଟ ହୋଇନି ଅପେକ୍ଷା ରହିଛି ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଜନତା ମଇଦାନ ପ୍ରସ୍ତୁତ ଅତିଥି ତାଲିକା ନିର୍ଦ୍ଧାରିତ ହୋଇସାରିଛି ଶପଥ ଗ୍ରହଣର ସମୟ ରାଜ୍ୟରେ ନୂଆ ସରକାରର ଶପଥ ସମାରୋହ ପାଇଁ ସବୁକିଛି ପ୍ରସ୍ତୁତ ଅପେକ୍ଷା ସୋମବାର ସନ୍ଧ୍ୟାକୁ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବ ମନ୍ତ୍ରିମଣ୍ଡଳ ହେଲେ କିଏ ହେବେ ମୁଖ୍ୟମନ୍ତ୍ରୀ କାହା ମୁଣ୍ଡରେ ସୁନା କଳସ ଢାଳିବ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ତାକୁ ନେଇ ରାଜ୍ୟବାସୀଙ୍କ ବଢ଼ୁଛି ଉତ୍କଣ୍ଠା ସେ ଘୋଷଣାକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି 4.5 କୋଟି ଜନତା ବିଜେପି ସଂସଦୀୟ ବୋର୍ଡ ବୈଠକରେ ମୋହର ବାଜିବା ପରେ 10 ତାରିଖ ସକାଳେ ବସିବ ବିଜେପି ବିଧାୟକ ଦଳ ବୈଠକ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସହମତି ଦେବେ ନବନିର୍ବାଚିତ ବିଧାୟକ ଏହାପରେ ସରକାର ଗଠନ ଲାଗି ରାଜ୍ୟପାଳଙ୍କ ନିକଟରେ ଦାବି ରଖାଯିବ ମୁଖ୍ୟମନ୍ତ୍ରୀ ଚୟନ ଲାଗି ଦିଲ୍ଲୀ ଯାଇଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବିଜେପିର ଶୀର୍ଷ ନେତୃତ୍ୱ କେନ୍ଦ୍ର ଶୀର୍ଷ ନେତୃତ୍ୱଙ୍କ ପାଖରେ ମତ ରଖିସାରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ କାଲି ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ ସେ ଉତ୍ସବରେ ଯୋଗ ଦେବାକୁ ଆସିବେ ଏ ଦୃଶ୍ୟ ଜନତା ମଇଦାନର ଶପଥ ସମାରୋହ ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ପୁଲିସ୍ ଡିଜି ପୁଲିସ୍ କମିଶନର ଭୁବନେଶ୍ୱର ଡିସିପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏୟାରପୋର୍ଟରୁ ଆରମ୍ଭ କରି ରାଜଭବନ ବିଜେପି ପାର୍ଟି ଅଫିସ୍ ଓ ଜନତା ମଇଦାନ ସଭାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏସ୍ପିଜି କମାଣ୍ଡୋ ଡଗ୍ ସ୍କ୍ୱାର୍ଡ ବମ୍ ସ୍କ୍ୱାର୍ଡ ସହ ଜନତା ମଇଦାନର ପୁରା ଅଞ୍ଚଳକୁ ଯାଞ୍ଚ କରାଯାଇଛି ବ୍ଲୁବୁକ୍ ସିକ୍ୟୁରିଟି ସୁରକ୍ଷା ବଳୟରେ ରହିବ ପ୍ରଧାନମନ୍ତ୍ରୀଙ୍କ କାର୍ଗେଟ୍ ଏହା ସହିତ ବାହାରୁ ଆସୁଥିବା ଭିଭିଆଇପିଙ୍କ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୁଲିସ୍ କାର୍ଗେଟ୍ ଆମର ବୁଲେଟ୍ ପ୍ରୁଫ୍ ଭେହିକିଲ୍ ଟେକ୍ନିକାଲ୍ ଭେହିକିଲ୍ ସବୁ ଆସିଗଲାଣି ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏ ଯେଉଁ ଭେନ୍ୟୁ ତିଆରି ହୋଇଛି ଏଠି ଆମର 35,000 କ୍ରାଉଡ୍ ପାଇଁ ବନ୍ଦୋବସ୍ତ ହୋଇଛି ଯେଉଁ ହ୍ୟାଙ୍ଗର ତିଆରି ହୋଇଛି ଏବଂ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ ଅଲରେଡ଼ି ଯେଉଁ ମେନ୍ ଯେଉଁ ଫଙ୍କସନ୍ ସ୍ଥଳ ରହିଛି ଆମର ଜନତା ମଇଦାନ ସେଠାରେ ଆମେ ଅଲରେଡ଼ି ଆମର ଫୋର୍ସ ଡେଭଲପମେଣ୍ଟ କରିଛୁ ଏବଂ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଆମର ଏଠି 24 ଘଣ୍ଟା ପୋଲିସ ରହିଛନ୍ତି ଷ୍ଟେଜ୍ ଇତ୍ୟାଦି ହୋଇଗଲା ପରେ ଆମେ ଆଣ୍ଟି ସାବୋଟାଜ୍ ଚେକ୍ କରିବୁ ଡଗ୍ ସ୍କ୍ୱାଡ୍ ଆଉ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ଦ୍ୱାରା ତାପରେ ଆମର କମ୍ପ୍ଲିଟଲି ପୋଲିସ ସୁରକ୍ଷା ଭିତରେ ଏଇଟା ରହିବ 24 ବର୍ଷ ପରେ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଥିବା ବେଳେ କାହା ମୁଣ୍ଡରେ କେନ୍ଦ୍ର ବିଜେପି ମୁକୁଟ ପିନ୍ଧାଇବ ତା ଉପରେ ରହିଛି ସମସ୍ତଙ୍କ ନଜର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଶିବଲେଙ୍ଗାଙ୍କ ସହ ନିରଜ ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ ନ୍ୟୁଜ୍ 7